नमस्कार दर्शक बंधु कथारे कथारे को स्वागत करुछी 84 गोल्ड मेडल्स 56 सिल्वर मेडल्स आ 42 ब्रोंज मेडल्स एते सब सफलता हातेबा सहज नथिला लाइफ रे अनेक किछि हर्डल्स रो सामना करिछंती तथापि नेशनल लेवल रे आ इंटरनेशनल लेवल रे 100 मीटर्स हर्डल्स रे नाम अर्जन करिछंती ओलंपियन अनुराधा विश्वाल आसंतु स्वागत करिबा तांको आम कार्यक्रम को आ जानिबा तांको मनर कथा ଖେଳେ ଆଉ ମୁଁ ସେଇଠୁ ହିଁ ଭାବିଲି ଯେ ମୁଁ ଏତେ ସପୋର୍ଟ ପାଉଛି କାହିଁକିନା ମୁଁ ଯେତେବେଳେ ଆରମ୍ଭ କରିଥିଲି ରାଉରକେଲା ଷ୍ଟିଲ୍ ସିଟିରୁ 85 ମାନେ ମହିଷାରେ କେହି ଖେଳ ପିଲାକୁ ଆସୁନଥିଲେ ସେଇ ଟାଇମ୍ରେ ଝିଅମାନେ କିନ୍ତୁ ମୁଁ ଲକିଲି ଯେଉଁଟାକି ମୋ ଫ୍ୟାମିଲି ସପୋର୍ଟ ପାଇଁକି ଆସିଥିଲି ଖେଳ ଲାଇନ୍କୁ ତ ମୁଁ ସ୍କୁଲରେ ଛୋଟ ଅନୁରାଧା ପାଠପଢ଼ାରେ ତ ଭଲ ଥିଲେ ଖେଳକୁଦରେ ସ୍କୁଲ ବେଳୁ କେମିତି ଥିଲେ ସ୍କୁଲରେ ସେଇଠୁ ଆରମ୍ଭ କରି ଯେଉଁଟାକି ସ୍କୁଲ ଆନୁଆଲ୍ ସ୍ପୋର୍ଟସ୍ ଯେଉଁ ହୁଏ ଯେଉଁ କମ୍ପିଟିସନ୍ ହୁଏ ସେତେ ସବୁ ଇଭେଣ୍ଟରେ ମୁଁ କରେ ଯେଉଁଟାକି ଇଭେନ୍ ଆମର ଯେଉଁ 100 ମିଟର ହଉ 50 ମିଟର ହଉ ସ୍କିପିଂ ରେସ୍ ସେତେ ସ୍କିପିଂ ଥିଲା ଆଉ ତାପରେ ଆମର ଯେଉଁ ହର୍ଡ଼ଲ୍ସ ତ ନଥିଲା ସ୍କିପିଂ ରେସ୍ ଥିଲା ତାପରେ ଆମର ଯେଉଁ ନିଡ଼ିଲ୍ ରେସ୍ ଥିଲା ସେଇଟା ସବୁଥିରେ ନେଇକି ସବୁଥିରେ ଫାଷ୍ଟ ହୁଏ ନିଡ଼ିଲ୍ ରେସ୍ରୁ କେହି କେବେ ଭାବିନଥିବେ ଇଏ ଦିନ ଅଲମ୍ପିଆନ୍ ହେଇଯିବ ଆଉ ଦିନେ 100 ମିଟର ହର୍ଡ଼ଲ୍ସରେ ପୁରା ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ନାଁ କମେଇବ ଆଗକୁ ଅନୁରାଧାଙ୍କୁ ନେଇକି କିଛି ସ୍ୱପ୍ନ ଦେଖିଥିଲେ କି ବାପା ନିଶ୍ଚିତ ସେ ସବୁବେଳେ ବାବା ଯେ ସବୁବେଳେ ସ୍ପୋର୍ଟସ୍ କମ୍ପିଟିସନ୍ ଯେମିତି ଅଲମ୍ପିକ୍ସ ଗେମ୍ସ ହଉ ଯାହା ସବୁଥିରେ ଟିଭିରେ ଦେଖନ୍ତି ମୋର ମନେ ଅଛି ଯେତେବେଳେ ଲସ୍ ଏଞ୍ଜେଲ୍ସ ଯେତେବେଳେ ଅଲମ୍ପିକ୍ସ ଚାଲିଥିଲା ସେତେବେଳେ ମୁଁ ବହୁତ ଛୋଟ ଥିଲି ଆଉ ମୋତେ ମୋ ବାବା ପ୍ରଥମେ କହିଲେ ଟିକି ଘରେ ଟିକି ଡାକନ୍ତି ଯେ ଟିକି ଦେଖ ଏଇଟା ହର୍ଡ଼ଲ୍ସ ଇଭେଣ୍ଟ ହେଉଛି ଆଉ ତୁ ବି ଏମିତି ଅଲମ୍ପିକ୍ ଖେଳିବୁ ସେଇଠୁ ମୋ ଛୋଟବେଳୁ ପିଲାବେଳେ ମାଇଣ୍ଡ ରହିଥିଲା ଯେ ଅଲମ୍ପିକ୍ ଗୋଟେ କ'ଣ ମୁଁ ଜାଣିଥିଲି ଅଲମ୍ପିକ୍ କ'ଣ ବାପାଙ୍କୁ କହିଲି ହେଲେ ଅଲମ୍ପିକ୍ସ ସବୁ ଦେଶରେ ମାନେ ଯେତେ ୱାର୍ଲଡ଼ରେ ସବୁଠୁ ମାନେ ପୃଥିବୀରେ ସବୁ ଖେଳାଳି ଆସନ୍ତି ସେଇଟା ସବୁଠୁ ବଡ଼ ଖେଳ ଆଉ ମୁଁ ଠିକ୍ ଅଛି ମନରେ ଗୋଟେ ଛୋଟ ପିଲାବେଳେ ମନରେ ଭାବିନଥିଲି ହଁ ମୁଁ ଗୋଟେ ଖେଳିବି ସେଇ ପର୍ଯ୍ୟନ୍ତ ପହଞ୍ଚିବି ଆଟଲିଷ୍ଟ ଆଉ ଭାଗ୍ୟବଶ ସେଟା ଭଗବାନଙ୍କ ଆଶୀର୍ବାଦରୁ ମୁଁ ସେଠି ପହଞ୍ଚିପାରିଲି ଅଲମ୍ପିକ୍ ଯେ ଦ୍ୟାଟ୍ ଇଜ୍ ଦ ଏଣ୍ଡ ଅଫ୍ ଦି ଗେମ୍ ଅଲମ୍ପିକ୍ ଉପରେ କୌଣସି ଗେମ୍ ହିଁ ନାହିଁ ତ ଲକିଲି ମୁଁ ସେଟା ପାର୍ଟିସିପେଟ୍ କରିଥିଲି ଆପଣଙ୍କର ସ୍କୁଲିଂ ତ ଥିଲା ରାଉରକେଲାରେ ତାପରେ ପ୍ଲସ୍ ଟୁ ପରେ ଆପଣ କଟକ ସାଇ ହଷ୍ଟେଲରେ ଆସିଲେ ସେଇଠି ଖେଳକୁଦର ଜୀବନ ଆପଣଙ୍କର ଆଗକୁ ବଢ଼ିଲା ସେଇ ଅନୁଭୂତି କୁହନ୍ତୁ ଟିକେ ସବୁବେଳେ ମୋ ମା ମୋତେ କୁହନ୍ତି ଯେ ହଷ୍ଟେଲ ଯା ସବୁବେଳେ ସପୋର୍ଟ କରନ୍ତି ହଷ୍ଟେଲ ଗଲେ ହିଁ ଗୋଟେ ଡିସିପ୍ଲିନ୍ ଲାଇଫ୍ ଆସିଯିବ ଗୋଟେ ଟ୍ରେନିଂ ପ୍ରପର୍ ଟାଇମ୍ ଟ୍ରେନିଂ କରିପାରିବ ତୁମେ ପ୍ରପର୍ ଡାଏଟ୍ ବି ନେଇପାରିବ ପିଲାଙ୍କ ସହିତ ଟ୍ରେନିଂ କରିପାରିବ କେମିତି ହାଇ କ୍ୱାଲିଟି ଟ୍ରେନିଂ ତୁମେ ପାଇପାରିବ ସେତେବେଳେ ଲାଗୁଥିଲା କି ମା ମୋତେ ହଷ୍ଟେଲ ପଠାଇ ଦେଉଛନ୍ତି ମୁଁ ବୋଧେ ଘରେ ବେଶୀ ଦୌଡ଼କୁଦ କରୁଛି ମୁଁ ବହୁତ ହୋମସିକ୍ ଥିଲି ମୋ ମନେ ଅଛି ମୁଁ ଯେତେବେଳେ ଫାର୍ଷ୍ଟ ମୋର କୋଚ୍ ଥିଲେ ଯେ ପଞ୍ଚାନନ ଗନ୍ତାୟତ କୋଚ୍ ଥିଲେ ସିଏ ବି ନିଜେ ବି ଇଣ୍ଡିଆ ଚମ୍ପିଅନ୍ ଇଣ୍ଡିଆ ହର୍ଡ଼ଲ୍ସ ରେସ୍ରେ ତାଙ୍କୁ କୋଚ୍ ପ୍ରଥମେ ମା କହିଲେ ଯେ ସେ ଏଠି ତ ରହିକି ଖେଳୁଛି ପରେ ସେ ଆଉ ଟିକେ ହଷ୍ଟେଲ ଯିବ ସେଠି ସେ ଡିସିପ୍ଲିନ୍ ଲାଇଫ୍ ହେବ ଆଉ ଯେଉଁଟାକି ଟ୍ରେନିଂରେ ରହିଯିବ ତାକୁ ମା ନିଜେ ନିଜେ ଫର୍ମ ଆଣି ଫିଲ୍ଅପ୍ କରି ମୋତେ ହଷ୍ଟେଲକୁ ଅଲରେଡ଼ି ପଠାଇଥିଲେ କିନ୍ତୁ ଫାର୍ଷ୍ଟ କାନ୍ଦିଥିଲି ହଷ୍ଟେଲରେ ଯେତେବେଳେ ଫାର୍ଷ୍ଟ ଆସିଲି ଯୁଆଡ଼େ ଖେଳିବା ଯେ ମାଆଙ୍କୁ ସବୁବେଳେ ରଖିଦେବେ ଛାଡ଼େନି ସବୁବେଳେ ସାଙ୍ଗରେ ନେବି ଆଉ ତାପରେ ମନେ ଭାବିଲେ ନାହିଁ କିଛି କୁହନ୍ତୁ କଥା ଅଛି କିଛି ପାନେଇଲେ କିଛି ଖୋନା ପଡ଼ିଥାଏ ତ ନିଶ୍ଚିତ ଭାବିଲି ନାହିଁ ମୁଁ କିଛି ଛାଡ଼ି ଘରେ ଛାଡ଼ିଲେ ନିଶ୍ଚିତ ଭଲ ଖେଳିବି ମୁଁ ହଷ୍ଟେଲ ଗଲି 91 ଜଷ୍ଟ ମୁଁ ଅଗଷ୍ଟରେ ମୁଁ ଜଏନ୍ କଲି ମୁଁ ଡିସେମ୍ବରରେ ଇଣ୍ଟରନ୍ୟାସନାଲ୍ ଖେଳିଲି ଯେଉଁଟାକି ସାଉଥ୍ ଏସିଆନ୍ ଗେମ୍ସ ଖେଳିଲି ସଫଳତାର ଅଭିଯାନଟା କେବେଠାରୁ ଆରମ୍ଭ ହେଲା ଆପଣଙ୍କର ସେଇଟା ମୁଁ କହୁଛି କ୍ଲାସ୍ ଟୁରୁ ମୋର ଆରମ୍ଭ ଯେତେବେଳେ ମୁଁ ଆରମ୍ଭ କରିଥିଲି ସ୍କୁଲ ଲେବୁଲ୍ରେ ମୋର ମନେ ଅଛି ଷ୍ଟାଣ୍ଡାର୍ଡ଼ କ୍ଲାସ୍ ଫିଫ୍ଥରେ ମୁଁ କୋଚିଂ ସମର କୋଚିଂ କ୍ୟାମ୍ପ ଗୋଟେ ହୁଏ ମାଆ ମୋତେ ସେଇଠି କୋଚିଂ କ୍ୟାମ୍ପ ପଠାଇଥିଲେ ଆଉ ମୁଁ ସେଠି ହିଁ ଫାର୍ଷ୍ଟ ଟ୍ରେନିଂ କରିଥିଲି ଯେଉଁଟା ମୁଁ କହିଲି ମୋର ଫାର୍ଷ୍ଟ କୋଚ୍ ପଞ୍ଚାନନ ଗନ୍ତାଙ୍କ ସାଙ୍ଗ ପାଖରେ ତ ସେଠି ମୁଁ କଲା ପରେ ମୁଁ ଜାଣିଲି ଯେ ପ୍ରକୃତରେ ପରିଶ୍ରମ କଲେ ଗୋଟେ କିଛି ମୂଲ୍ୟ ମିଳେ ଆଉ ମୁଁ ଫାର୍ଷ୍ଟ ମନେ ଅଛି ମୋର ଇଣ୍ଟର ଷ୍ଟିଲ୍ ପ୍ଲାଣ୍ଟ ସ୍କୁଲ ହୁଏ ଗୋଟେ କମ୍ପିଟିସନ୍ କାରଣ ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଯେଉଁ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଆଉ ଯେଉଁ ଆମ ଟାଟା ଷ୍ଟିଲ୍ ସବୁ ଷ୍ଟିଲ୍ ପ୍ଲାଣ୍ଟରୁ ମୁଁ ଯାଇକି ପାର୍ଟିସିପେଟ୍ କରିକି ଇଣ୍ଡିଭିଜୁଆଲ୍ ଚମ୍ପିଅନ୍ ପାଇଥିଲି 100 200 ହାଇଜମ୍ପ
लंग जम्प रे तो सेठी भाबली जे निश्चय मु प्रैक्टिस करथली बोली मोर मोर पाई पाली मोर रिजल्ट पाई पाली तो मु गोटे ठान लेली जे हाँ मु करी भगवान किसी मत दे तो बहुत परिश्रम कली आर ओ हेली जे हाँ मु गोटे किसी करी पंचानन गंतायत आपणकर कोच थिले तबे आपण दिने सफल खेळाळी हेबे ए संभावना से आपण को पाखरे खोजी पाइथिले कि छोट बेळ निश्चित से जानी देखि परले जे से निश्चित वकांसी निजे जने हर्डल्स खेळाळी जे से जानी परले पाखे प्रतिभा छि आ मोर मन छि जे तर मो हर्डल्स प्रैक्टिस करे आ बहुत सिंसियर करे से मते जहा कोन दे तांको कथा मो माने आ मन छि मो आम हर्डल्स इवेंट करले मझिरे इन बिटवीन तीन थ्री स्ट्राइक पड़े जोटा कि मो पई बहुत सहायक हेतला कारण मो 100-200 आ हाई जम्प लंग जम्प तीन चार इवेंट करी हर्डल्स गोटे एमती इवेंट जोटा कि रनिंग स्पीड थी जम्प हर्डल्स जम्प कर स्ट्राइड लंग थी तो मोर बहुत भल से सब क्वालिटी तो मत कहे ना निश्चित तु इवेंट तु आगे बहुत जापर आउ तुटा कर आश्चित निश्चित देखिए तोर बहुत भल मैं तु रिजल्ट पापर मो मन अच्छे मुझे फर्स्ट 87 जाइली आम जलंधर होता आई गोल्ड मेडल पाई मीट रेकर्ड करी तो मुझे जानी से मो कोच कहते निश्चित बहुत सतहला मुझे जापाली से भी जानी मो पेट इवेंट 100 मीटर हर्ड से गोल्ड मेडल पाला बापा जो स्वप्न देखी थे मो झी दिने खेला हम बहुत भल खेला हम बापा प्रतिक्रिया सी बहुत खुशी थे बापा माँ दी जन खुशी थे कारण से सब कारण आम तीन भी सब सान मु मत बहुत सपोर्ट करते पुओपरी देखते मुझे आम घर पुओपरी आ सब देखे कह देखिल तु निजे परिश्रम करूँ फास्ट हेलु हर्डल्स तु निश्चय ये इवेंट तु कनसेट्रेट कर आ तु देखू बहुत भल आगे करूँ आ तु खेली पारू निश्चय ओलंपिक नहीं पहुँची पार तो मो कथा आज सत है मुझे भाव से कथा निश्चित भाव सत होता आगे आगुरी आपड़ कहते भारी होमसिक थी जिते बड़े हॉस्टल गली बहुत कांद भी लगला हॉस्टल जिते बड़े आप रही कमी थी लाइफ केते पिला से कंपिटिशन केते चालू थिला खेल को लेकिन निश्चित हॉस्टल लाइफ जस्ट लाइक मिलिटरी जमी मिलिटरी लाइफ जमी देशर जवान जमी 5:30 उठे नित्यकम सारी जमी रनिंग करेंगे जहाँ भी एक्टिविटीज करेंगे स्पोर्ट्स लाइफ मैं डिटेल जमी सेमती 5:30 उठबू आम आसेम्बली हम 6:30 आसेम्बली अटेंड करूँ तापर आम कोचिंग स्टार्ट हम जस्ट आम 6:30 to 8:30 हम तापर आसिक ट्रेनिंग कर पुणी इवनिंग रे भी आम सेम टाइमिंग थो 4 to 6 थो एमती मैं जस्ट कि 6:30 थो तो पूरा ट्रेनिंग प्रॉपर्ली टाइम टू टाइम रो भर आम अच्छी जोटा कि वेट ट्रेनिंग अच्छी सैंड ट्रेनिंग अच्छी रोड रनिंग अच्छी जोटा मन अच्छे आम साई हॉस्टल जाए जोबरा ब्रिज से पूरा रनिंग करूँ तो टोटाली पूरा सब रनिंग स्ट्रेंथ स्पीड पावर सब दरकार सब प्राक्ट करुले क्या छोट पाटे भी जब झुंटे तो चल शिखिपारे आपड़े प्राक्ट बेले थर झुंटी दौड़ा बेले कष्ट कष्ट तो बहुत कारण रनिंग एमती इवेंट मोर मन अच्छे आमको कोच थे जो साई हॉस्टल अनुप कुमार मित्र थे आमको कंटिन्यू मारिया कहते जे रनिंग रे एटलिस्ट एंड्रेंस टा केमते हो जे 30 मिनिट्स कंटिन्यूसली दौड़ मुझ फास्ट दौड़ी जितने मतलब बहुत कष्ट टे कहते ठके ना कष्ट हो टे रही पुन दौड़ी कि कंप्लीट करी शेड्यूल मत तो कोच 4 राउंड रही थे मुझे 5 राउंड करी कारण सब पिला जहाँ कले मुझे कले मोर एक्सट्रा कौन रहा कि मुझ सब ये गोटे समस्त कहे जहाँ किसी कर परिश्रम कर जहाँ कर निजर किसी गोटे एक्सट्रा किसी कले तुम से मैंने तुम फिडबैक्टा पाइपर जो हाँ मुझे अने किसी एक्स्ट्रा कर नेक्स्ट सफलतार कहानी कौटू आरंभ है मोर मन अच्छे फास्ट इंटरनेशनल खेले जोटा कि आम साउथ एशियन गेम्स थी कलम्बो सेठ कि मुझे मेडल पाइपार नी कि फोर्थ होती कि जस्ट मोर सीनियर आथलीट मैं जो थे से कहते प्राक्ट कर आहरी परिश्रम कर जमी एटलिस्ट मेडल टैली भितर आसपार मुझ निश्चय मुझे भाविली ना ये तो मो फास्ट कंपिटिशन थी मोर आहरी आगे जबार अच्छी तो मुझे बहुत परिश्रम कली आम मन अच्छे मुझे फास्ट जमी नेशनल गोल्ड पाइली तापर मन अच्छे मुझे 90 जोटा टूर जाइली आम एटीला जो साउथ एशियन चैंपियनशिप सिंगापुर में होता मुझे गोल्ड पाई आठ बहुत खुश लगता जो इंटरनेशनल लेवल प्लां सहित करी गोल्ड पाइली तो सेटा मतलब बहुत सफल होता गोटे प्राक्टिकाल कथा जितेबले आम इंटरनेशनल लेवल रे किसी गोटे प्राक्ट करूँ किसी गोटे कंपिट करूँ तो से निजी कौटि ना कौटि गोटे इनफीरियर फील हुए मुझे हारिजी तो कहीं फास्ट फास्ट से ही लेवल कन्फिडेन्स आसी न था आपण सेमती किसी कि बाहर को जिते बड़े जाइए कमी फिल करूँ आप नहीं डर तो सब थाए कि मुझे डरीनि के गोटे प्लेयार जब डरी जो सीता निज ओन परफॉर्मेंस बेस्ट दे पारे से मुझे डरीनि कि जिते मुझ ट्राक को जो ओह्लाए
ସେ ଫୁଲ୍ ଦମ୍ରେ ହେଲା ଯେ କିଏ ମୋ ସାଇଟ୍ରେ ଇଣ୍ଡିଆ ମୋ ଇଣ୍ଡିଆ ରିପ୍ରେଜେଣ୍ଟ କରିବି ମୋ ଇଣ୍ଡିଆ କଣ୍ଟ୍ରିରୁ ମୋ ସାଇଟ୍ରେ ଜାପାନ କି ମାଲେସିଆ କି ଚାଇନା ଅଛି ମୁଁ କାହାକୁ ଇଏ କରେନି ଠିକ୍ ଅଛି ମୋ କମ୍ପିଟେଟର୍ ସେମାନେ କିନ୍ତୁ ଟ୍ରାକ୍ରେ ଦେଖାଯିବ କୋନ୍ କିନା ଦମ୍ରେ ଯେଉଁ କୁହନ୍ତି କଥାନ୍ତି ଟ୍ରାକ୍ରେ ଦେଖାଯିବ ନିଶ୍ଚୟ ଆଉ ସେଇଟା ମୁଁ ପୁରା ଯେମିତି 100% ବେଷ୍ଟ ଦିଏ ମୋର ଆଉ ମୁଁ ସବୁବେଳେ ନିଜର ଇଣ୍ଟରନାଲ୍ ମାନେ ଇଏ ମାନେ ୱିଲ୍ ପାୱାର୍ ବହୁତ ଥାଏ ମୁଁ ବହୁତ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ୟେସ୍ ଆଇ ଆମ୍ ଦ ବେଷ୍ଟ ମୁଁ ଛାଡ଼ିବି ମୋ ଇଭେଣ୍ଟରେ ଅଛି ମୁଁ ଛାଡ଼ିବି ମୋର ଯେତେ ପରିଶ୍ରମ କରିଛି ତାପରେ ଭଗବାନଙ୍କ ଆଶୀର୍ବାଦ 1996ରୁ ଅନୁରାଧା ଯେଉଁ ରେକର୍ଡ କରିଥିଲେ ସାତ ଥର ନିଜେ ତାକୁ ଭାଙ୍ଗିଛନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରେକର୍ଡକୁ ଭାଙ୍ଗିବାକୁ କେହି ସତ୍ସାହସ କରିନାହାନ୍ତି କେତେ ଖୁସି ଲାଗେ ଏ କଥାଟା ନାଇଁ ନିଶ୍ଚିତ ରେକର୍ଡ ହେଲେ ରେକର୍ଡ ଭାଙ୍ଗେ କିନ୍ତୁ ନିଶ୍ଚୟ ଭଲ ଲାଗେ ଯଦି ବିଶେଷ କରି ଆମ ଓଡ଼ିଶା ପିଲା ଯେମିତି ହୋଟେଲ୍ ଯଦି ଭଲ ବାହାରିବେ କି ସେମାନେ ହୋଟେଲ୍ସଟା ଏମିତି ଗୋଟେ ଇଭେଣ୍ଟ ଗୋଟେ ପିଲା ଡରନ୍ତି ଆସିବାକୁ କାରଣ ହୋଟେଲ୍ସଟା ଏମିତି ରନିଙ୍ଗ ଥାଏ ସ୍ପିଡ୍ ଥାଏ ଆଉ ଜମ୍ପ ଥାଏ ବହୁତ ଡିଫିକଲ୍ଟ ଇଭେଣ୍ଟଟା 100 meter ହୋଟେଲ୍ସ 400 meter ସାଇଜ୍ ଓକେ କିନ୍ତୁ 100 meter ହୋଟେଲ୍ସଟା ପୁରା ପାୱାର ସ୍ପିଡ୍ ଷ୍ଟ୍ରେନ୍ଥ ଯେଉଁଟାକି ପୁରା ଗନ୍ ଫାୟାର ହେଲାନି ଅପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଫୁଲ୍ ସ୍ପିଡ୍ରେ ପିକଅପ୍ ନେଇଯିବ 100% ସ୍ପିଡ୍ରେ ତ ଏଇ ଇଭେଣ୍ଟଟା ଟିକେ ଆସିବାକୁ ଡରୁଛନ୍ତି ହେଲେ ଏବେ ବି ରିସେଣ୍ଟ ଆସିଲେଣି ମାନେ ହେପ୍ଟାଥିଲନ୍ ପିଲା ଭଲ କରୁଛନ୍ତି ଏବେ ଇଣ୍ଡିଭିଜୁଆଲ୍ ପିଲା ଆସୁଛନ୍ତି ଭଲ କରୁଛନ୍ତି କିନ୍ତୁ ଚାହିଁଲେ ରେକର୍ଡ଼ଟା ଯେଉଁ ଅଛି 13.38 ଅଛି ଏଇଟା ଭଲ ଟାଇମିଂ ଅଛି କିନ୍ତୁ ପିଲାମାନେ ସେତିକି ପାଖେପାଖେ ପହଞ୍ଚିବାକୁ ଟାଇମ୍ ଲାଗିବ କିନ୍ତୁ ସେମାନେ ସଫା କରି ଆସନ୍ତୁ ପ୍ରାକ୍ଟିସ୍ କରନ୍ତୁ ଡରିଲେ କୌଣସି କଥା ନାହିଁ ଆମେ ତ ମୁଁ ତ ହର୍ଡ଼ଲ୍ସ କରୁଛି କେତେଥର ପଡ଼ିଛି ଇଞ୍ଜୋର୍ଡ଼ ବି ହେଇଛି ଗୋଡ଼ କାଢ଼ିକି ହର୍ଡ଼ଲ୍ସ ଅଛି ମାନେ ଅବଷ୍ଟେକଲ୍ ଅଛି ମାନେ ହାଭ୍ ଟୁ କ୍ରସ୍ ଦି ବାର୍ ହର୍ଡ଼ଲ୍ସ ବାର୍କୁ ଆମେ କ୍ରସ୍ କରି ଯେମିତି ପଳେଇବା ଡରିବା ଡରିଲେ ଡର ରହିଲେ ହିଁ ତାର ଆକ୍ଚୁଆଲି ଯଦି ଲାଇଫ୍ରେ ହର୍ଡ଼ଲ୍ସ ତ ରହିବ କିନ୍ତୁ ତାକୁ ଓଭରକମ୍ କରିବା ପାଇଁ ଗୋଟେ ଜୁନୁନ୍ ଦରକାର ଅନୁରାଧାଙ୍କ ସହ ଆହୁରି ବହୁତ କଥା ବାକି ଅଛି ବହୁତ କଥାବାର୍ତ୍ତା ହେବା କିନ୍ତୁ ସମୟ ହୋଇଛି ଗୋଟେ ଛୋଟ ବିରତିର ବିରତି ପରେ ଫେରିବା ଆମ କାର୍ଯ୍ୟକ୍ରମ ଅନୁରାଧା ଯଦି ସଫଳତାକୁ ଆମେ ହିସାବ କରିବା ବୋଧେ ଅନକମ୍ଫର୍ଟେବୁଲ୍ ବୋଲି କହିବି 2000ରେ ଆପଣ ଯାଇଥିଲେ ଜାକର୍ତ୍ତାରେ ଥାର୍ଡ଼ ପୋଜିସନ୍ ପାଇଥିଲେ ଯେଉଁ ଚମ୍ପିଅନସିପ୍ରେ ଯାଇଥିଲେ ତାପରେ 2006ରେ ଫାର୍ଷ୍ଟ ପୋଜିସନ୍ ପାଇଥିଲେ କଲମ୍ବୋରେ 2000ରେ ପୁଣି କୋରିଆ ଏସିଆନ୍ ଚମ୍ପିଅନସିପ୍ ଥିଲା ଏତେ ସବୁ ଆଚିଭମେଣ୍ଟସ୍ ପରେ ବି ଆପଣ ଆଜି ପର୍ଯ୍ୟନ୍ତ ଅର୍ଜୁନ ଆୱାର୍ଡ଼ ପାଇନାହାନ୍ତି କେତେ ଦୁଃଖ ଲାଗେ ଆପଣ ଅନୁରାଧା ବିଷୟରେ କେବେ ବି ଲାଇଫ୍ରେ ଦୁଃଖ କ'ଣ ଆଉ ହାରିବା କ'ଣ କେବେ ଅଛି କିନ୍ତୁ କେବେ ମୁଁ ଫିଲ୍ କରେନି ହାରେ ମନରେ ହାରେ କିନ୍ତୁ ଟ୍ରାକ୍ କଲେ ଟ୍ରାକ୍ରେ ମୁଁ କେବେ ହାରିନି କି ହଁ ଟ୍ରାକ୍ରେ ମୁଁ ଜିତିବାର ଅଛି ସେଇଟା ସବୁବେଳେ ମନରେ କେବେ ମୁଁ ହାରେନି ଆଉ ଗୋଟେ ଖେଳାଳିର ଜୀବନ ଯଦି ସେ ଗୋଟେ ଅଲମ୍ପିକ୍ ଲେବୁଲ୍ ପହଞ୍ଚେ ଗୋଟେ ଅଲମ୍ପିକ୍ ଖେଳାଳି ହେଲା ଦ୍ୟାଟ୍ ଇଜ୍ ଅ ଗ୍ରେଟ୍ ଆୱାର୍ଡ଼ ସେଇଟା ତା'ଠୁ ଉପରେ ଆୱାର୍ଡ଼ ଆଉ କିଛି ନାହିଁ ତ ନେଚୁରାଲ ଏନି ହେବ ଯଦି ନାହିଁ ସେଇଟା କି ଯେଉଁଟାକି ମୁଁ ସେ ଆଶାରେ ରଖିଛି ମୋ ଝିଅ ଖେଳୁଛି ଏବେ ମୋ ଝିଅ ସବୁ ଆୱାର୍ଡ଼ ଯେମିତି ପାଉ ମୁଁ ସେଇଟା ହିଁ ଆଶା ରଖିବି ଆଉ ତାକୁ ଏବେଠୁ ପ୍ରିପାରେସନ୍ କରିଛି ସିଏ ତ ଅଲରେଡ଼ି ଷ୍ଟେଟ୍ ଲେବୁଲ୍ ଏସିଆନ୍ ଲେବୁଲ୍ ଯିବ ଜୁନିୟର୍ ସବୁ ଖେଳିବ ଯେମିତି ଏବେ ରିସେଣ୍ଟ ତା ଷ୍ଟାର୍ଟିଂରୁ ଷ୍ଟେଟ୍ ଚମ୍ପିଅନ୍ ଷ୍ଟେଟ୍ ରେକର୍ଡ଼ ବି କଲା ତ ଆଗରୁ ତା ବହୁତ ବ୍ରାଇଟ୍ ଫ୍ୟୁଚର୍ ଯଦି ସେ ସେତିକି ଏମ୍ ରଖିବ ସିନ୍ସିୟର୍ ହେବ ତ ଅଛି ବି ସିଏ ମୁଁ ତାକୁ ନିଶ୍ଚିତ ତାକୁ ବହୁତ ସପୋର୍ଟ କରିବି ସେ ଏବେଠୁ କୁହେ ମାମା ତୁମେ ଯେଉଁ ଏ ଅଲମ୍ପିକ୍ରେ ଖେଳ ସପୋଜ୍ ମୁଁ ଅଲମ୍ପିକ୍ରେ ପହଞ୍ଚିବି ତୁମେ ଯେଉଁ ଯାହା କିଛି ତୁମେ ଲାଇଫ୍ରେ କିଛି ରହିଯାଇଛି କମି ମୁଁ ସବୁ ଆୱାର୍ଡ଼ ଫର୍ ଯାହା ମୁଁ ସବୁ କିଛି ଆଣି ତୁମକୁ ଦେବି ଯେ ଏତିକି ଯେ କହିଦେ ମୋ ସବୁଠୁ ସେଇଟା ହିଁ ମୋ ଗ୍ରେଟ୍ ଆୱାର୍ଡ଼ ଯେଉଁଟାକି ସବୁବେଳେ ଭାବେ ମୋ ଝିଅ ତ ଏତିକି ତ କହିଲା ଅନୁରାଧା ଜାତୀୟ ସ୍ତରରେ ପୁରସ୍କାର ପ୍ରଦାନକୁ ନେଇକି ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରାଯାଉଛି କି ମୁଁ ଭାବେ ଯେ ଆମର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆୱାର୍ଡ଼ ଦେଉଛନ୍ତି ସେଇଟା କ'ଣ ପୁରା ଟ୍ରାନ୍ସପରେନ୍ସି ବହୁତ ବଢ଼ିଆ ଯେ ଡିଜର୍ଭ କରୁଛି ତା କ୍ରାଇଟେରିଆ ଅଛି ଏଇ ଲେବୁଲ୍ ପାଇଲେ ଏଇ ସବୁ ଆୱାର୍ଡ଼ ମିଳିବ ତ ଏଇଟା ଠିକ୍ ରହୁଛି କିଛି ଅସୁବିଧା ହେଉନି ଓଡ଼ିଶା ସରକାରଙ୍କ କଥା ପଚାରିବି ରାଜ୍ୟ ସ୍ତରରେ ଯେତେବେଳେ ଆପଣ ବାହାରକୁ ଯାଆନ୍ତି ଦେଖନ୍ତି ଅନ୍ୟ ରାଜ୍ୟର ଯେଉଁ ପ୍ରୋତ୍ସାହନ ରହୁଛି ସମାନ ଭାବରେ ଆପଣଙ୍କୁ ସେତିକି ପ୍ରୋତ୍ସାହନ ମିଳୁଛି କି ଓଡ଼ିଶା ସରକାରଙ୍କ ଠାରୁ ନିଶ୍ଚୟ କାରଣ ଦେଖନ୍ତୁ ଓଡ଼ିଶା ସରକାରଙ୍କୁ ବେଶୀ ମୁଁ ଧନ୍ୟବାଦ ଯେତେବେଳେ ଆମର ଏଇଟା ଟ୍ରାକ୍ଟା ହେଲା ଯେ ସିନ୍ଥେଟିକ୍ ଟ୍ରାକ୍ଟା ହେଲା 1999ରେ ଯେତେ ହେଲା ଏଇ ଟ୍ରାକ୍କୁ ବେଶୀ ମାନେ ଏତେ ମୁଁ ଲକି ଟ୍ରାକ୍ରେ ଫାଷ୍ଟ ଖେଳିବି ମୁଁ ଯେତେ ପ୍ରଥମେ ଅଲମ୍ପିଆନ୍ ଅଲମ୍ପିକ୍ସ ଯାଇଥିଲି 2000 ସିଡ଼ନୀ ଅଲମ୍ପିକ୍ସ ଯାଇଥିଲି ଖେଳିବା ପାଇଁ ଏଇଟା ସବୁଠୁ ଗୋଟେ ବଡ଼ ଅବଦାନ ମୋ ପାଇଁ ରହିଯାଇଛି ଆଉ ଓଡ଼ିଶାରେ ବହୁତ ବହୁତ ଧନ୍ୟବାଦ ଦେବି ଏଇ ଟ୍ରାକ୍ରେ ବହୁତ ପିଲାଙ୍କ ଫ୍ୟୁଚର୍ ହେଇଛି ଜୁନିୟର୍ସ ପିଲା ଭଲ କରୁଛନ୍ତି ସିନିୟର୍ ଏବେ ଭଲ ଭଲ କରୁଛନ୍ତି ସମସ୍ତେ ତ ମୁଁ ବହୁତ ମାନେ ପ୍ରୋତ୍ସାହନ କମି ନାହିଁ ପିଲାଙ୍କର ନିଜର ୱିଲ୍ ପାୱାର୍ ନିଜର ଇଣ୍ଟରେଷ୍ଟ ଏଇଟା ପ୍ରଥମେ ଦେଖିବାକୁ ପଡ଼ିବ ପିଲା କରୁଛନ୍ତି ବି କିନ୍ତୁ ମୁଁ ଚାହୁଁଛି ଆଉ ଟିକେ କୋଚିଂ ଷ୍ଟାଣ୍ଡାର୍ଡ଼ ଆଉ ଟିକେ ଭଲ ହେଲେ ଯେମିତି ଆମର ଆଉ ଟିକେ ଇନଫ୍ରାଷ୍ଟ୍ରକ୍ଚର୍ ଯେଉଁଟାକି ଜିମ୍ ହାଇଏଷ୍ଟ ଷ୍ଟାଣ୍ଡାର୍ଡ଼ ଯେଉଁଟା ସବୁ ଜିମ୍ ଫିମ୍ ବ୍ୟବସ୍ଥା ସେଥିରେ ଟିକେ ପିଲାଙ୍କୁ ମିଳିଲେ ଆଉ ପିଲା ବେଟର୍ କରିପାରିବେ
जेतिकी आपण परिश्रम करिछंती जदि देखिबे 25 वर्ष ट्रैक रे रहिछंती आपण एटा ही इटसेल्फ एन अचीवमेंट ता पुनी छुआ हेबा परे वर्षकर छुआ को छाडी जेतेबेले बाहर को जानती 4 मास 5 मास पई केते दुख लागे आपण को बहुत डिफिकल्ट मते हेछि मु जानिछि मोर अंटा इंजुरी हे कि बैक इंजुरी कि बैक रे प्लास्टर पैच पके भी दौड़े किंतु माने मन भाबे नाय मते 25 इयर्स कंप्लीट करै छि मोर 2010 जेटा कि दिल्ली रे कॉमन गेम्स हेतला सेटा मु ସେଇଟା ଏଣ୍ଡ କରିଥିଲି ତାପରେ 11 ପର୍ଯ୍ୟନ୍ତ ନ୍ୟାସନାଲରେ ଖେଳିଛି ତ ମୋର ସେଇଟା ହିଁ ଟାର୍ଗେଟ ଥିଲା କାରଣ ମୁଁ ଲାଇଫରେ ମୋର ଏସିଆନ୍ ଗେମ୍ସ ଏସିଆନ୍ ଚମ୍ପିଅନସିପ୍ ଅଲମ୍ପିକ୍ କମନ୍ ଗେମ୍ସ ସବୁ ମେଜର ଗେମ୍ସ ସବୁ ଖେଳିଦେଇଛି ମୋତେ ବେଶୀ ଅଫିସିଆଲି ମୋତେ ବେଶୀ ସପୋର୍ଟ ଯେଉଁଟାକି ମୁଁ ନାଲକୋରେ ଜବ୍ କରୁଛି ନାଲକୋରେ ସ୍ପୋର୍ଟସ୍ ଅଫିସର ନାଲକୋ ଏମ୍ପ୍ଲୟ ସମସ୍ତେ ସପୋର୍ଟ କରନ୍ତି ଅନୁରୋଧ ତମ ଖେଳ ଏଇ ଯେଉଁ ଗୋଟେ ବୁଷ୍ଟ ଦିଅନ୍ତି ତା ଛଡ଼ା ଆମର ଓଡ଼ିଶା ସରକାରଙ୍କ ସମସ୍ତ ପ୍ରୋତ୍ସାହନ ଓଡ଼ିଶା ଡାଇରେକ୍ଟର ସ୍ପୋର୍ଟସ୍ ଅଛନ୍ତି ସେକ୍ରେଟାରୀ ଅଛନ୍ତି ଶାସକ ସାର୍ ଅଛନ୍ତି ସମସ୍ତଙ୍କୁ ବହୁତ ଗ୍ରେଟ୍ ସପୋର୍ଟ ରହିଛି କେବେ ଲାଗେନି କି ମୁଁ ମୋ କ୍ୟାରିୟର ପାଇଁ ଛୁଆଟାକୁ ନେଗ୍ଲେକ୍ଟ କରି ଦଉନି ତ ଏମିତି କେବେ ମନରେ ଆସିଛି କି ଭାବ କିନ୍ତୁ ମୋ ଫ୍ୟାମିଲି ସପୋର୍ଟ ଏତେ ମୋର ଇନଲଜ୍ ମାନେ ମୋର ଯେ ମୋର ଯା ଅଛନ୍ତି ଶାଶୁ ଅଛନ୍ତି ମୋର ଫ୍ୟାମିଲି ସପୋର୍ଟ ମୋ ମାଆଙ୍କ ସପୋର୍ଟ ମୋ ହଜବେଣ୍ଡଙ୍କ ବିଶେଷ କରି ଯିଏ ନିଜେ ମୋ ହଜବେଣ୍ଡ ଯିଏ କୋଚ୍ ସିଏ ମୋ ଖେଳକୁ ମୋତେ ମୋଠୁ ମୋ ଖେଳକୁ ବେଶୀ ଭଲ ପାଆନ୍ତି କାରଣ ଖେଳକୁ ଭଲ ପାଇଲେ ସେ ମୋତେ ଭଲ ପାଇଛନ୍ତି ତ ମୁଁ ବହୁତ ଲକି ଯେ ପିଲାକୁ ସପୋର୍ଟ କରୁଛନ୍ତି ଏସବୁ ଭିତରେ ଯେତେବେଳେ ଆପଣଙ୍କର ପ୍ରେଗନେନ୍ସି ପରେ ଆପଣ ଟ୍ରାକ୍କୁ ଆସିଥିଲେ ସେତେବେଳେ ଆପଣ ବହୁତ ଫ୍ୟାଟି ହେଇଯାଇଥିଲେ ଆଉ ତାପରେ ପୁଣି ପରିଶ୍ରମ କରିଥିଲେ ମୁଁ ମୋଟାପାକୁ କମେଇବି ଦେହ ପ୍ରତି ଧ୍ୟାନ ଦେବି ଆଉ ପୁଣି ପରିଶ୍ରମ କରି ତାପରେ ବି ଆପଣ ଆଚିଭ୍ କରିଛନ୍ତି ବହୁତ କିଛି ନିଶ୍ଚୟ ଯେତେବେଳେ ମୋତେ ଫାର୍ଷ୍ଟ ଛୋଟ ପିଲା ହେଲା ପରେ ମୁଁ ଯେତେବେଳେ ଟ୍ରାକ୍କୁ ଆସିଲି ଏଗେନ୍ ବ୍ୟାକ୍ କଲି ତ ମୁଁ ଫାର୍ଷ୍ଟ 85-84 ବଡି ୱେଟ୍ ହେଇଥିଲା ମୁଁ ଅଧା ରାଉଣ୍ଡ ବି ଦୌଡ଼ି ପାରୁନଥିଲି ଏତେ ମୋତେ କଷ୍ଟ ହେଇଥିଲା କିନ୍ତୁ ମୋ ଫ୍ୟାମିଲି ମୋ ହଜବେଣ୍ଡ ଯିଏ ସିଏ ମୋ ସହିତ ଆସନ୍ତି ଛୋଟ ଛୁଆ ତା କାମ ସାରି ମାଆଙ୍କ ମୋ ମାଆ ମୋତେ ବହୁତ ହେଲ୍ପ କରିଛନ୍ତି ମୋ ମାଆଙ୍କ ପାଖେ ଛାଡ଼ିକି ଆସିକି ତାପରେ ମୁଁ ଟ୍ରାକ୍ରେ ସମସ୍ତେ ହଷ୍ଟେଲ ପିଲା ପଳେଇଥିବେ ଗ୍ରାଉଣ୍ଡ ଖାଲି ହେଇଥିବ ମୁଁ ରାତି 7ଟାରୁ ଇଭିନ୍ ଫ୍ଲଡ୍ ଲାଇଟ୍ ଲଗେଇକି ମୁଁ ଇଏ କରେ ମୋ ମନେ ଅଛି ସର୍କିଟ୍ ନ୍ୟାସନାଲ୍ ହେଇଥିଲା ନ୍ୟୁ ଦିଲ୍ଲୀରେ ସେଥିରେ ମୁଁ ଗୋଲ୍ଡ ପାଇଲି ତ ସେଇ ପରିଶ୍ରମ ଯେ ମୂଲ୍ୟଟା ରହିଲା ମୁଁ 7ରେ ଖଟିଥିଲି ଆଉ ପାଇଲି ସେଇଟା ମୋ ଝିଅକୁ ଡେଡିକେଟେଡ୍ ମୁଁ ଗୋଲ୍ଡ ମେଡ଼ାଲ୍ ପାଇଥିଲି କାରଣ ଛୋଟ ପିଲା କେତେ ଫ୍ୟାମିଲି ମୋତେ ଛାଡ଼ି ରହିଥିଲା ତ ସେଇଟା ମୋର ଗ୍ରେଟ୍ ଆଚିଭମେଣ୍ଟ ଲଭ୍ ମ୍ୟାରେଜ୍ ଆପଣଙ୍କର ତାପରେ ଲଭ୍ଙ୍କ ମ୍ୟାରେଜ୍ କହିବା କେତେବେଳେ ସେ ଅନୁରାଧାଙ୍କୁ ଦେଖିଲେ ଅନୁରାଧା ଦୌଡ଼ୁଥିବା ସମୟରେ ନା ବସିକି ଭାବୁଥିବା ସମୟରେ କେମିତି କ'ଣ ଲଭ୍ ଷ୍ଟୋରି ଥିଲା ଟିକେ କ'ଣ ନାଇଁ ସେମିତି ଲଭ୍ ଷ୍ଟୋରି ନାହିଁ ଜଷ୍ଟ ଖେଳକୁ ଭଲ ପାଇକି ମୋତେ ଭଲ ପାଇଲେ ଜଷ୍ଟ ମୋତେ ମୁଁ ସାଇ ହଷ୍ଟେଲ ଥିଲାବେଳେ ମୋତେ ବହୁତ ସପୋର୍ଟ କରନ୍ତି ସବୁ ମୋର ଯାହା ସୁବିଧା ଅସୁବିଧା ମୋତେ ବହୁତ ମାନେ ବୁଝନ୍ତି ଆଉ ସବୁବେଳେ ମାନେ ଏନକରେଜ୍ କରନ୍ତି ଯେ ସପୋର୍ଟ ଦିଅନ୍ତି ନା ତୁମେ ଖେଳ କର ମୁଁ ଜାଣିଲି ଯେ ଏଇ ପର୍ଟିକୁଲାର ଏଇ ପର୍ସନ୍ ଯଦି ମୁଁ ମ୍ୟାରେଜ୍ କରେଛି ମୋ ଫ୍ୟାମିଲିକୁ ସପୋର୍ଟ ପ୍ଲସ୍ ମୋ କ୍ୟାରିୟରକୁ ସେ ସପୋର୍ଟ କରିବେ ସେଥିପାଇଁ ମୁଁ ମୋର ଲାଇଫ ପାର୍ଟନରକୁ ମୁଁ ବାଛିଲି ଅନୁରାଧା ଆପଣ 5-6 ମାସ ଧରି ଆଉଟ୍ ଅଫ୍ କଣ୍ଟ୍ରି ରହନ୍ତି ହଜବେଣ୍ଡ ଏଇଠି ରହନ୍ତି ଫ୍ୟାମିଲି ଏଇଠି ତାଙ୍କର ଟେକ୍ସଟ ଯାଉଥିବ କଲ୍ ଯାଉଥିବ ଛୁଆ ବି କଥା ହେବାକୁ ଚାହୁଁଥିବ ଏମିତି ଗୋଟେ ଇନସିଡେଣ୍ଟ କହିବେ ଯେଉଁଟା ଆପଣଙ୍କୁ ଇମୋସନାଲ୍ କରିଦିଏ ଆଖିରେ ଲୁହ ଦେଇଦିଏ ଟ୍ରାକ୍ରେ ଆସିଲେ ମୋର କିଛି ମନେ ପଡ଼େନି ଯେତେ ମୁଁ ରୁମ୍କୁ ଯାଇଥିଲା ସେତେବେଳେ ବହୁତ ମନେ ପଡ଼େ ଖାଇଲା ବେଳେ କ'ଣ ଗାଧିଲା ସବୁବେଳେ ମୋର ମନେ ପଡ଼େ ଛୋଟ ପିଲା କଥା କିନ୍ତୁ ମୋର କଥା ମନେ ଅଛି ମିଷ୍ଟର ହଜବେଣ୍ଡ ଯେ ସିଏ କେବେ କୌଣସି କଥା ମୋତେ କୁହନ୍ତିନି କାଳେ ମୋ ମାଇଣ୍ଡ ଡିଷ୍ଟର୍ବ କି ଖେଳିପାରିବିନି କିନ୍ତୁ ଟିକେ ମାନେ କୁହନ୍ତିନି ମୋ ମନ ଯେତେ ଛୋଟ ଛୁଆ ଦେହ ବହୁତ ଖରାପ ହେଇଥିଲା ସିଏ ମୋତେ ଜଷ୍ଟ ଫୋନ୍ରେ କିଛି କହିଲେନି କମ୍ପିଟିସନ୍ ପରେ ପ୍ରାକ୍ଟିସ୍ ପରେ କହିଲେ ଯେ ଏମିତି ଏମିତି କଥା ଦେହ ଭଲ ନାହିଁ ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି ସେଥିପାଇଁ ମୋତେ କାନ ଲାଗିଲା ଯେ ଗୋଟେ ଠିକ୍ ଟାଇମ୍ରେ ଗୋଟେ ମାଆଙ୍କୁ ଗୋଟେ ଛୁଆର ଗୋଟେ ବହୁତ ଦରକାର ସେଇ ଟାଇମ୍ଟା ମୋତେ ପର୍ଟିକୁଲାର ଯେ ମୁଁ ଫିଲ୍ କଲି ଯେ ମୋ ପିଲାକୁ ମୁଁ ଟାଇମ୍ ଦେଇପାରୁନି କିନ୍ତୁ ମୋର କଣ୍ଟ୍ରି ପାଇଁ ମୁଁ ଦେଉଛି ସେଇଟା ମୋର ଫାର୍ଷ୍ଟ ଦାୟିତ୍ୱଟା ଅଛି ସେଇଟା ହିଁ ମୋତେ ଫିଲ୍ ଲାଗିଥିଲା ଯେ କାନ୍ଦିଥିଲି ଯେତେ ଆଉ ଥରେ ମନେ ଅଛି ମୁଁ କୋଚିଂ କ୍ୟାମ୍ପ ପାଟିଆଲେ ଯେ ଇଣ୍ଡିଆ ଭିତରେ ହେଇଥିଲା ତ ମୁଁ ବାଙ୍ଗାଲୋରରେ ଥିଲି ବାଙ୍ଗାଲୋର ପାଟିଲ ଦୁଇ ଜାଗାରେ ଥିଲି ତ ମୋ ମନ ଅଛି ଯେତେବେଳେ ମୋ କାନ୍ଥ ଯେଉଁ ଆମେ ଜଷ୍ଟ ଡାଇନିଂ ଟେବୁଲ୍ ଯାଆନ୍ତି ମୋ ସାଙ୍ଗରେ ସେ ପଳେଇଲେ ମୋତେ କହିଲେ କାହିଁକି ରହିଛି ମୁଁ କହିଲି ହଁ ଟିକେ ଗୋଟେ ମିନିଟ୍ ଯାଉଛି ଜଷ୍ଟ ଗୋଟେ କାନ୍ଥ ସାଇଡ଼୍ରେ ମୁଁ ପୁରା କାନ୍ଦି ପକେଇଥିଲି ଯେ ମୋ ପିଲାର ଏମିତି ହୋଇଛି ମାନେ ମାନେ କହିନାହାନ୍ତି ଯେ ମୁଁ ତା ସାଙ୍ଗେ କଥା ବି ହେଇପାରୁନି କଥା ହେଲେ ମାଆ କହୁଛନ୍ତି ନାହିଁ ସେ ତତେ ଖୋଜିବ ଯେତେବେଳେ ଆସିଲି ମୋ ପିଲାକୁ 3-4 ମାସ ପରେ ତ ମୁଁ ତାକୁ ବହୁତ କୁଣ୍ଡେଇ ଦେଲି ମୋ ମିଷ୍ଟର ସହିତ କାନ୍ଦି ପକେଇଲେ ତ ମୁଁ କହିଲି ତୁମେ କ'ଣ ପାଇଁ କାନ୍ଦିଛୁ ନା ଜାଣିଲି ଯେ ଗୋଟେ ପିଲାର ଗୋଟେ ମାଆ କେତେ ଜରୁରୀ ତ ମୋତେ ଯେମିତି ଗୋଟେ ଜିନିଷ ଗୋଟେ ହ୍ୟାଣ୍ଡଓଭର କରିଦିଅନ୍ତି ଗୋଟେ ମାଆକୁ ଦେଲା ପରେ ସେ ନିଜେ ବି କାନ୍ଦି ପକେଇଲେ ମୁଁ ସେଇ ପର୍ଟିକୁଲାର ତାଙ୍କର ଆଖିରେ ମୁଁ ଦେଖିଛି ଯେ ମୋ ହଜବେଣ୍ଡ କାନ୍ଦିବାର ଦେଖିନି ମୁଁ ସେଇଠି ଦେଖିଲି ଯେ ଇଏ କାନ୍ଦୁଛନ୍ତି ଆଉ ମୋତେ ବହୁତ କାନ୍ଦି ଲାଗିଲା ଆମେ ଏବେ କିଛି ଏମିତି କଥା କହିବା ଯେଉଁଟା ଅନୁରାଧାଙ୍କୁ ସ୍ମାଇଲ୍ କରେଇଦେବ କୁହନ୍ତୁ
आपणको हस्बैंड कौन कह कि प्रपोज करथिले कौन कहि जते किछ कहंदनी से स्माइल ही तंका सब किछ सेते जणा पड़ जाय किछ कह न नीड किछ दरकार पड़ेनी। अनुराधा केमती रोसी करंती? नै रोसी तो एते भलो आसेन जति कर जति टाइम तो बहुत कम पाए जते मु तो छोटो बुढ़ी ही हॉस्टल रहली जेटा कि इवन मो मैरिज हैला मु घर को आसली रोसी जति कि जानि बहुत कम किंतु मिस्टर जनकर ननवेज आइटम बहुत माने जे राइस बहुत भल पांती मु जा चिकन आइटम के भलो करे नने पनीर आइटम किछ भलो करे जहा दरकार न अदर अलग आइटम त किछ एते ठीक से आस परंदनी। ये तो गला हस्बैंड को कथा सासु ससुर झियो समस्तक कथा कह देले एबे जो गोटे कुन्नी बेबी जन्म होई छि कुन्नी पुओ वर्षकर पुओ ता कथा कोन कहबे ना रियान मु ताको बहुत माने एते गोटे भगवान का गिफ्ट जेटा को मु ताको आशीर्वाद दउछि जे भलो बिसे भी गोटे खेलु गोटे कंट्री पे गोटे खेल जहाँ भी मो पिला कोन गोटे देश पे खेल दउछि। गेल इंडियन तरफ रु जो 2020 ओलंपिक्स पाई टैलेंट रो सर्च करा जाउ छी से कमिटी रो मेंबर अछंती आपण किमते टैलेंट सर्च कर छंती? निश्चित रे बहुत खुश लागले जोटा कि हमरो इंडियन गर्ल्स पिस्टर जोटा कि एटा नुवा योजना कछन जो ओलंपिक आगामी ओलंपिक जोटा छी जो 2020 ओलंपिक्स पाई तो एबिडु जंती चाइना गवर्नमेंट छोटो छुआ को फर्स्ट ग्रास रूट नै समान को प्रिपरेशन करी जें ओलंपिक रे पहुंची पछन भलो रिजल्ट पाई पछंती तने हमर गोटे प्रयास छै जोटा कि गर्ल इंडियन पिस्टर कर छंती तोटा बहुत बढ़िया माने स्वागत जोगे एटा पिल्ला माने बाहर हे बहुत एबे रिसेंटली गोटे 18 तारीख गोटे मीटिंग सरला जोटा कि दिल्ली रे हेतला हमरो तो एटु हमें गोटे भाभी गोटे छोटे छोटे पिला 11-17 वर्ष बयस वर्ग रे पिला टैलेंट सर्च कर गोटे डिस्ट्रिक्ट लेवल करियार अच्छे जो सबू 57 सहर में जोटा कि डिस्ट्रिक्ट वाइज आम नबु के पिला सब इम्प्रूव करेंगे 100-200 आउ 800 मीटर अच्छी तो आम ओडिशा स्टेट रे आम 6 जगह ट्रायल कर जेटा कि कटक भुवनेश्वर आउ आम सुंदरगढ़ गंजाम आउ जाजपुर अनुगुल ए टोटल हाँ ये जगह पिला बयस वर्ग जो मैंने थे आसपारे तो से बेस्ट जो अच्छे टाइमिंग टाइमिंग कले आम नहीं पार तो आम भल प्रयास जोटा कि आम पिला नहीं पार्बु 1985 स्पोर्ट्स फिल्ड को एंट्री करवा आपण के सहज थी आजिकल जो यूथ मैंने आसुँचान सेज बोली कह आजिका डेटे जो पिलाने निजक क्यारिययर करा चाहते पिला स्पोर्ट्स क्यारिययर करूँ जो देखो रिसेंट एवं आम ओडिशा स्टेट गवर्नमेंट जोटा कि आम जॉब फैसिलिटी जो पिला पुलिस चाकरी दे पुलिस धर सपोज ओलंपिक खेलिए से पाइपर आम जमी डीएसपी पोस्ट पाइपर ता छड़ा एशियन चंपियनशिप सुपर जो पुलिस इन्स्पेक्टर जहाँ भी हमें मैंने जब क्राइटेरिया किसी प्रोब्लेम जब पाइपारे निजे डेडिकेसन नहीं कि सेल्फ मैं सीनसीयर हो खेल आउ निश्चित सुविधा सुजोग बहुत पाइपर एवं धीरे धीरे देखा जा खेल को लेकिन आग्रह बढ़ी चलती आपाई क्या आप श्रेय देते नाउ डेज खेला बहुत मानते सम्मान लोक दे शिखिले खेल कौन खेलाड़ी को सम्मान दिया सब बड़ पुरस्कार स्मार्ट सिटी ब्रांड आंबासडर आज कौन कहते निश्चित मुझे बहुत गर्वित निजे खुशी बहुत मतलब कि स्मार्ट सिटी ब्रांड आंबासडर अच्छी मुझे देखा यह बहुत जन दिवास्वप्न कहते भुवनेश्वर स्मार्ट सिटी हम 24/7 इलेक्ट्रिसिटी वाटर सप्लाई हम ता छा अलिया आवर्जना सब दूर हो गोटे आवेरनेस बहुत दरकार जमी स्कूल कलेज यूनिवर्सी समस्त गोटा कि गोटे सर्कलींग टाइप हम सामान सचेतन करूँ आ निश्चित भाव आम भुवनेश्वर गोटे भल सी आग आहरी योजना रही तो निश्चित सफल हो पार ये तो गला स्मार्ट सिटी रो कथा एबे किछटा स्मार्ट आंसर मु आपन कोटे एक्सपेक्ट करबी हम रैपिड फायर राउंड रे तबे स्टार्ट करबा लव सैक्रिफाइस फैमिली वीकनेस मैरिज अंडरस्टैंडिंग स्पोर्ट्स स्ट्रेंथ हॉबीज म्यूजिक कुकिंग वेरी टेंशन गेट अप टी-शर्ट जींस बहुत भलो कथा कहिले कुकिंग ता जो टेंशन जो वेर एक्सप्रेशन रे कहिले भारी हस लागिला आउ जींस टी शर्ट आज मु भी जानी पारु छी अनुराधांकर फेवरेट गेटअप हो छी जींस आउ टी शर्ट जदि आपन को अनुराधा लाइफ रे सेसो टाइम पई कहा को किछि कहिबार मौका मिलबो कोन कहिबे आपन आउ कहा को कहिबे
निश्चित मुँ मो लाइफ पार्टनर को मो हजबैंड को कह निश्चित आउ मो हजबैंड को बहुत सपोर्ट बहुत भल पाए तो एमती कही पारे एवं समस्त आगे कहूँ आउ निश्चित भाव में फिल्ड में रही थी आउ जे मो हजबैंड के सहित मो लास्ट तांको पे मान निश्चित भाव में गीत डेडिकेट करी तुम साथ हो जब अपने दुनिया को दिखा देंगे हम मौत को जी लेंगे अंदाज दिखा देंगे तुम साथ हो जब अपने दुनिया को दिखा देंगे हम मौत को जी लेंगे अंदाज दिखा देंगे।